ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଆଜି ଦୁର୍ଲଭ ହୋଇଯାଇଛି। କାହିଁ କେତେ ଦୂର ଦୂରାନ୍ତରୁ ଭକ୍ତଟିଏ କେତେ ଆଶା ନେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀକୁ ନିୟମିତ ଆସୁଛନ୍ତି। ମହୋଦଧି ଦର୍ଶନ କରିବେ, ପ୍ରଭୁଙ୍କର ଏନ୍ତୁଡ଼ିଶାଳ ଶ୍ରୀ ଗୁଣ୍ଡିଚା ମନ୍ଦିର ଦର୍ଶନ କରିବେ, ଏହି ଆଶା ନେଇ ଆସି ସେ ଆଜି ଦୁର୍ଲଭତାର ଶିକାର ହୋଇଛି ଯେ ମୁଁ ଆଜି ଗୁଣ୍ଡିଚା ମନ୍ଦିର ଦେଖିବା ପାଇଁ। ସବୁଆଡ଼େ ପ୍ରଶାସନର କଳା ଛାଇ, ସବୁଥିରେ ଭକ୍ତମାନଙ୍କ ପ୍ରତିବନ୍ଧକ, ଭକ୍ତ ନିରାଶ ହୋଇ ଫେରୁଛି। ସମୟ ଦିଆଯାଇଥିଲା ଡିସେମ୍ବର ମାସ 1 ତାରିଖ ଦିନ ଗୁଣ୍ଡିଚା ମନ୍ଦିର ଖୋଲିବ। ଦୀର୍ଘ 6 ବର୍ଷ ପରେ କରୋନା ମହାମାରୀ ଠାରୁ 2019 ମସିହାରେ କୋଭିଡ କଟକଣା ଲଗାଇ ଭକ୍ତମାନଙ୍କ ପାଇଁ ଗୁଣ୍ଡିଚା ଘର ବନ୍ଦ କରିଦିଆଯାଇଥିଲା। ଏହା ପୂର୍ବରୁ 5 ଟଙ୍କା ଲେଖା ଟିକେଟ୍ ସର୍ବସାଧାରଣଙ୍କୁ ନିଆଯାଇ ଗୁଣ୍ଡିଚା ମନ୍ଦିରକୁ ଦର୍ଶନ କରାଯାଉଥିଲା। କ'ଣ ବା ତା ମଧ୍ୟରେ ଅଛି, କେବଳ ଭକ୍ତମାନଙ୍କର ମନ ସନ୍ତୁଷ୍ଟ ହେଉଥିଲା ଏବଂ ସେମାନେ ଗୁଣ୍ଡିଚା ମନ୍ଦିର ଦର୍ଶନ କରି ଫେରୁଥିଲେ। ସରକାର ପ୍ରତ୍ୟହ 5 ଟଙ୍କା କରି ହଜାର ହଜାର ଭକ୍ତମାନଙ୍କ ଠାରୁ ମହସୁଲ ଆଦାୟ କରୁଥିଲେ, କିନ୍ତୁ ହଠାତ୍ ବନ୍ଦ କରିଦେବା ଫଳରେ ସରକାରଙ୍କର ତହବିଲକୁ ଆଉ ମଧ୍ୟ ଗୋଟିଏ ଟଙ୍କା ଯାଉନାହିଁ। କରୋନା ମହାମାରୀ ବେଳୁ କୋଭିଡ କଟକଣା ଆଜି ଉଠିବାର 5 ବର୍ଷ ହେଇଗଲାଣି। ଅଦ୍ୟାବଧି ଗୁଣ୍ଡିଚା ମନ୍ଦିର ଖୋଲାଗଲା ନାହିଁ। ଘୋଷଯାତ୍ରା ବେଳେ 8-9 ଦିନ ମନ୍ଦିର ଖୋଲା ରହେ, ବାକି ସମୟ ତକ ବନ୍ଦ। ପ୍ରତ୍ୟହ 4,000-5 ହଜାର ଭକ୍ତ ବିଭିନ୍ନ ପରିବହନ ଯୋଗେ ସେମାନେ ଆସି ଗୁଣ୍ଡିଚା ମନ୍ଦିର ଦର୍ଶନ କରିବା ପାଇଁ ଭିଡ଼ ଜମାଉଥିଲେ ମଧ୍ୟ ବ୍ୟର୍ଥ ମନୋରଥ ନେଇ ନିରାଶ ହୋଇ ଫେରୁଛନ୍ତି। ଏହାର ଅର୍ଥ ଭକ୍ତମାନଙ୍କୁ ଅନୁତ୍ସାହିତ କରାଯାଉଛି, ସେମାନଙ୍କୁ ଦର୍ଶନ ପାଇଁ ବାରଣ କରାଯାଉଛି। ସେମାନେ ଯେପରି ଭଗବାନ ଠାରୁ ଦୂରେଇ ଯିବେ, ସେଥିପାଇଁ ଅପଚେଷ୍ଟା କରାଯାଉଛି। ଆଜି ଅର୍ଥାତ୍ 2025 ମସିହା ଡିସେମ୍ବର 1 ଠାରୁ ଗୁଣ୍ଡିଚା ମନ୍ଦିର 10 ଟଙ୍କା ବିନିମୟରେ ପ୍ରତି ଭକ୍ତ ଦର୍ଶନ କରିବେ, ଏହି ଘୋଷଣା କରାଯାଇଥିଲା। କିନ୍ତୁ ହଠାତ୍ କ'ଣ ହେଲା, ଆଜି ଘୋଷଣାକୁ ବାତିଲ କରି ଦିଆଗଲା, ଯାହାଫଳରେ ବହୁ ଭକ୍ତ ନିରାଶ ହୋଇ ଫେରିଛନ୍ତି। ତେବେ ଆଉ କେତେ ଦିନ ଲାଗିବ ପ୍ରଶାସନକୁ ଯେ ଗୁଣ୍ଡିଚା ମନ୍ଦିରକୁ ଖୋଲିବେ, ସେଥିରେ କ'ଣ ଅଛି? କିନ୍ତୁ ଗୁଣ୍ଡିଚା ମନ୍ଦିର କାହିଁକି ଖୋଲା ଯାଉନି ଆଉ ଭକ୍ତମାନଙ୍କ ଠାରୁ କାହିଁ ଦୂରେଇ ଦିଆଯାଉଛି, ଦେଖିବା କେଉଁ ସମୟରେ ପୁଣି ଆଉ ଥରେ ଗୁଣ୍ଡିଚା ମନ୍ଦିର ଖୋଲାଯାଉଛି। ଆମେ ଚନ୍ଦ୍ରିକା ଭ୍ୟୁଜ୍ ପକ୍ଷରୁ ପ୍ରତ୍ୟେହ ଏହାର ଫଲୋଅପ୍ ଦେବୁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରିଦେଲେ, এই ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଆମେ ଖୁବ୍ ଖୁସି ହେବୁ। ଆଉ ଯଦି ଇଚ୍ଛା ହେଉଛି ଲାଇକ୍ ମଧ୍ୟ କରନ୍ତୁ। ଆଉ ପ୍ରତିଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେତେ ଆୟ ହେଉଛି, ଏହାର ମଧ୍ୟ ଆମେ ବିବରଣୀ ନିୟମିତ ଭାବରେ ଆପଣମାନଙ୍କୁ ପ୍ରଦାନ କରିବୁ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର ଆଜି ପାଇଁ।